ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to the Taste Nest. Thumbnail ଦେଖିକି କାହାକୁ କାହାକୁ ଭୋକ ହେଲାଣି, କମେଣ୍ଟରେ ଜଲ୍ଦି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଷ୍ଟାର୍ଟ କରିଦେବା। ଆଜି ଆମେ ବନେଇବା ଚିକେନ କଡ଼େଇ। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଚିକେନ କଡ଼େଇ ମସଲା ବନେଇବା, ଯୋଉଟା ହେଉଛି ୟାର ସିକ୍ରେଟ। ଗୋଟେ କଡ଼େଇରେ ଦୁଇଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ପାନମଧୁରୀ ଆଉ ଗୋଟେ ବଡ଼ ଚାମଚ ଗୋଲମରିଚ, ଏସବୁକୁ ଭଲସେ ରୋଷ୍ଟ କରିଦେବା। ଏସବୁ ଗୋଟା ମସଲା ରୋଷ୍ଟ ହେଇଗଲା ପରେ ୟାକୁ ଛେଚିକି ଗୁଣ୍ଡ କରିଦେବା। ଟିକେ ଦରଦରା ରଖିବା, ବେଶୀ ଗୁଣ୍ଡ କରିବାନି। ଏବେ ସେକେଣ୍ଡ ଷ୍ଟେପ୍ରେ ଚିକେନ ମ୍ୟାରିନେସନ୍ କରିବା। ଚିକେନରେ ପୁରା ଡିପ୍ କଟ୍ ଲଗେଇବା, ଯେମିତିକି ମ୍ୟାରିନେସନରେ ମସଲା ଆଉ ଫ୍ଲେଭର୍ସ ଚିକେନର ପୁରା ଭିତରେ ଯାଏଁ ପଶିପାରିବ। ମୁଁ ଏଇଟା ପାଖାପାଖି 1 କେଜି ଚିକେନ ନେଇଛି। ଏବେ ଚିକେନରେ ମ୍ୟାରିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ମ୍ୟାରିନେସନ୍ ପାଇଁ ଚିକେନରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଲେମ୍ବୁର ଅଧା ଚିପୁଡ଼ି ଦେବା, ଗୋଟେ ବଡ଼ ଚାମଚ ତେଲ ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇକି ଭଲସେ ମିଶାଇ ଦେବା। ଏବେ ଆଲୁମିନିୟମ ଫଏଲ୍ରେ ବୋଲ୍କୁ କଭର କରିଦେବା ଆଉ 2 ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଚିକେନ ମ୍ୟାରିନେଟ୍ ହେଲା ଭିତରେ ଆମେ ଆମର ଥର୍ଡ ଷ୍ଟେପ୍ ଆରମ୍ଭ କରିଦେବା। ପ୍ରଥମେ ଦୁଇଟା ବଡ଼ ପିଆଜ ଫାଇନ୍ ଚପ୍ କରିଦେବା। ଦେଖନ୍ତୁ, ତିନିରୁ ଚାରିଟା ରସୁଣ କୋଲ ଏମିତି ପତଲା ପତଲା କରିକି କାଟିଦେବା। ଏବେ ଗୋଟେ କଡ଼େଇରେ ଦୁଇଟା ଡାଲଚିନି, ଗୋଟେ ଅଳେଇଚ, ଦୁଇରୁ ତିନିଟା ଗୁଜୁରାତି, ଦୁଇରୁ ତିନିଟା ଲବଙ୍ଗ, ତିନିରୁ ଚାରିଟା ତେଜପତ୍ର ପକାଇକି ଟିକେ ରୋଷ୍ଟ କରିଦେବା। ଏବେ ଏଥିରେ 2-3 ଚାମଚ ଗୁଆ ଘିଅ ପକାଇଦେବା। ଏବେ ଏଥିରେ ଆମର କଟା ହେଇଥିବା ପିଆଜ ଆଉ କଟା ହେଇଥିବା ରସୁଣ ପକାଇକି 3ରୁ 4 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଏବେ ଆଡ଼୍ କରିବା ଦୁଇଟା ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେବା। ଏବେ ପକାଇବା ଗୋଟେ କପ୍ ଟମାଟୋ ପ୍ୟୁରି। ଏବେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷିବା। ଦେଖନ୍ତୁ, ଆମ ମସଲାରୁ ଘିଅ ଛାଡ଼ିଗଲାଣି, ମାନେ ଆମ ମସଲା ରେଡ଼ି ହେଇଗଲାଣି। ଏବେ ମସଲାରେ ଆମର ଚିକେନ୍ ପକାଇଦେବା। ଟିକେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଗୋଟେ କପ୍ ପାଣି ପକାଇଦେବା ଆଉ ସବୁ ମିଶାଇଦେବା। ଏବେ ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ଯାଏଁ ଛାଡ଼ିଦେବା। ଚିକେନ୍ ଆମର ସିଝୁଥାଉ, ତା ଭିତରେ ଆମେ ଗୋଟେ ବଡ଼ ପିଆଜ କାଟିଦେବା। ଦେଖନ୍ତୁ, ଏମିତି ବଡ଼ ସାଇଜ୍ରେ କାଟିବା। ଏବେ କାଟିବା କ୍ୟାପ୍ସିକମ୍। ୟାର ସାଇଜ୍ ବି ବଡ଼ ହିଁ ରଖିବା। ଟିକେ ଅଦା ବି ଏମିତି ଲମ୍ବା ଲମ୍ବା କରିକି କାଟିଦେବା। ଏବେ ଗୋଟେ ଟମାଟୋ ବଡ଼ ବଡ଼ ପିସ୍ କରିକି କାଟିବା ଆଉ ଦୁଇଟା କଞ୍ଚା ଲଙ୍କା ଫାଳ କରିଦେବା। 15 ମିନିଟ୍ ହେଇଗଲାଣି। ଏବେ ଚିକେନର କଭର ବାହାର କରିଦେବା। ଆମର ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି ଆଉ ଏଥିରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆମେ ଫାଷ୍ଟ ଯେଉଁ କଡ଼େଇ ମସଲା ବନେଇଥିଲେ, ଏବେ ସେଇଟା ପକାଇବାର ଟାଇମ୍ ଆସିଗଲାଣି। ତ ଗୋଟେ ବଡ଼ ଚାମଚ କଡ଼େଇ ମସଲା ପକାଇଦେବା ଆଉ ପକାଇବା କଟା ହେଇଥିବା ଟମାଟୋ, କଟା ହେଇଥିବା ପିଆଜ, କଟା ହେଇଥିବା କ୍ୟାପ୍ସିକମ୍, କଟା ହେଇଥିବା ଲଙ୍କା ଆଉ ଅଦା, ଟିକେ ବଟର ଆଉ ଟିକେ କସୁରୀ ମେଥି ପକାଇକି ଏବେ ଏସବୁକୁ ବାସ୍ 2 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଆମର ଚିକେନ୍ କଡ଼େଇ ପୁରା ରେଡ଼ି ହେଇଗଲା। ଏବେ ବି ଆପଣମାନେ ଏଇଠି ଅଛନ୍ତି? ଆରେ ଯାଆନ୍ତୁ, ଘରେ ବନାନ୍ତୁ, ଘର ଲୋକଙ୍କୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ। କିନ୍ତୁ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।